ବିଶ୍ୱାସରେ ବିଶ୍ୱ ଦେଲା ବ୍ୟାଙ୍କ ଠକି ନେଲେ ଗରିବଙ୍କ କଷ୍ଟ ଉପାର୍ଜିତ କୋଟି କୋଟି ଟଙ୍କା ଜମାକାରୀଙ୍କ ଜମି ବିକା ଟଙ୍କାକୁ ବି ଛାଡ଼ିଲେନି ବିଶ୍ୱାସ କରି ସାଙ୍ଘାତିକ ଠକାମିର ଶିକାର ହୋଇଛନ୍ତି ବାସନ୍ତି କେମିତି ନିଜ ଟଙ୍କା ଫେରିପାଇବେ ତାଙ୍କୁ କିଛି ବୁଦ୍ଧି ବାଟ ଦିଶୁନି ଶଯ୍ୟା ସାହି ସ୍ୱାମୀଙ୍କ ଚିକିତ୍ସା ପାଇଁ ପାଖରେ ପଇସାଟିଏ ନାହିଁ ପିଲାମାନେ ବେରୋଜଗାର ଭଲ ସୁଧ ମିଳୁଛି ବୋଲି ଗାଁର କିଷାନ କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କରେ ଜମି ବିକ୍ରିରୁ ମିଳିଥିବା ଲକ୍ଷେ ଟଙ୍କା ଜମା କରିଥିଲେ ସୁଧ ତ ମିଳିଲାନି ମୂଳ ବି ଗଲା ଏପରିକି ଟଙ୍କା ଜମା ବଣ୍ଡ ବି ବ୍ୟାଙ୍କ ସେକ୍ରେଟାରୀ ତାଙ୍କୁ ଦେଉନଥିବା ସେ କହିଛନ୍ତି ଖାଲି ବାସତି ନୁହନ୍ତି ତାଙ୍କ ଗାଁର ଦିବ୍ୟାଙ୍ଗ ସତ୍ୟବତୀ ବେହେରାଙ୍କର ବି ସମାନ ଅବସ୍ଥା କଷ୍ଟରେ କାମ ପାଇଟି କରି ଯାହା ଦୁଇ ପଇସା ପାଇଥିଲେ ତାକୁ କିଷାନ କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କରେ ଜମା ରଖିଥିଲେ ଟଙ୍କା ଆଉ ମିଳିବନି ବୋଲି ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଛି ମୁଁ ବା ଯାଇକି ଶ୍ରୀରାମକୁ କହିଲି ଯେ ମୋତେ ଟଙ୍କା ଦିଏ ମୋ ଝିଅ ଅପରେସନ ହବ ମୋତେ ଟଙ୍କାର 20,000 ଦିଅ ସୁର ସାର ବି ଥିଲେ ସୁରୁ କହିଲେ ସୁର କହିଲେ ନାଇଁ ମାସକ ପରେ ଆସିବ ନବଜା ଦେଲାନି ତିନି ଥର ଦୌଡ଼ି 10,000 ଟଙ୍କା ଜମା ଦେଲା ମୋ ଝିଅ ଅପରେସନ ହେଲା କିନ୍ତୁ ଇଏ ପଡ଼ିଛନ୍ତି ମୁଁ କହିଲି ଔଷଧ ମଷଧ ଆସିବ ଘରେ ପଡ଼ିଛନ୍ତି ଭାଇ ଆଉ ପଇସା କିଛି ଦିଅ ନା ଏବେ ଦେଇ ହବନି ତମେ ଆର ମାସକୁ ଆସ ମୁଁ 4-5 ଥର ଗଲି ଶ୍ରୀରାମ ଖାଲି ମୋତେ ଧପେଇଲା ଆର ମାସରେ ନବ ଆର ମାସରେ ନବ ମୁଁ 3-4 ଥର ଗଲି ଆଉ ପଇସା ଦେଲାନି ଦେଲାନି ଯେଉଁ ସୁର ଥରେ ଥିଲା ସୁରକୁ ପଚାରିଲି ଯେ ସୁର କହିଲା ତମେ ଆର ମାସକୁ ଆସ ଆର ମାସକୁ ଗଲାବେଳେ ସେ ଫେରାରେ ଶ୍ରୀରାମ ମଲ୍ଲିକ ଆପଣ ପଚାରିଲେ ନା ଆପଣ କାଇଁ ସେ ସିଟ୍ ରେ ବସିଲେ ସେ କହିଲା ମୁଁ ବସେଇକି ଗଲା ମୋତେ କିଛି ଖବର ଦେଇଛି ମୋତେ କିଛି ଖାତା ପତ୍ର କିଛି ହିସାବ ପତ୍ର କିଛି ଦେଇନି ଆଉ ସେ ବସେଇକିରି ମୋତେ ଗଲା କହିଲା ତମେ ବୁଝାସୁଝା କରୁଛ ଆଉ କେବଳ ବାସନ୍ତି କି ସତ୍ୟବତୀ ନୁହନ୍ତି କଟକ କିଶୋରନଗର ଥାନା ଶ୍ରୀଲୋ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗାଁର ଶହ ଶହ ଲୋକ ଏହିଭଳି ଠକାମିର ଶିକାର ହୋଇଛନ୍ତି ଭଲ ସୁଧ ମିଳିବା ଆଶାରେ କିଷାନ କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କରେ ନିଜର ସବୁ କଷ୍ଟ ଅର୍ଜିତ ଧନ ଜମା ରଖିଥିଲେ ମାତ୍ର ବ୍ୟାଙ୍କର ପୂର୍ବତନ ସେକ୍ରେଟାରୀ ସବୁ ଟଙ୍କା ଖାଇଯାଇଛନ୍ତି କହି ହାତ ଟେକି ଦେଇଛନ୍ତି ବର୍ତ୍ତମାନର ସେକ୍ରେଟାରୀ ଲକ୍ଷେ କି 10 ଲକ୍ଷ ନୁହେଁ ବ୍ରାହ୍ମଣଖଣ୍ଡ ସେଲ୍ଫ ହେଲ୍ପ କିଷାନ କୋଅପରେଟିଭ୍ ବ୍ୟାଙ୍କରେ 2 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ମୋ କାଗଜପତ୍ର କାମ ଶ୍ରୀରାମ ଭାଇ ସବୁ କରିଛନ୍ତି ମୁଁ ଶ୍ରୀରାମ ଭାଇ ପ୍ରତି ବିଶ୍ୱାସ ଆମ ଗାଁ ଦୁଆର ମୁଁ ଘର ଲାଗିଛି ନା ଯେଉଁ ସଂସ୍ଥା କଲେ କହିଲେ ଦେଖ ତୁମେ ଗରିବ ଲୋକ କେମିତି ସଞ୍ଚିକି ଦୁଇ ପଇସା ରଖ ତମ ଭବିଷ୍ୟତ ପୁଅ ଝିଅ ବାହାର କରିବ ଭଲମନ୍ଦ କରିବ ବେଳେ ବେଳେ ନବ ନବ ବୋଲି ତ ଏମିତି ଫସଲ ଜମିଛି ନା ମୁଁ ଲାକେ ଦେବ କଲେଣି ପଇସା ପତ୍ର ଗୋଟାଏ ଦେଉନାହାନ୍ତି ଶ୍ରୀରାମ ଭାଇ ବାଟରେ ସୁର ସାର ସୁର ସୁର ବାଟରେ ଆମେ ବର୍ତ୍ତମାନ କ'ଣ କ'ଣ ମରିବୁ ନା ବଞ୍ଚିବୁ କହିଲେ ଟିକେ ଆଜ୍ଞା ମୁଁ ଆଜ୍ଞା ହାର୍ଟ ପେସେଣ୍ଟ ବର୍ତ୍ତମାନ ହୋଇଗଲିଣି ପଇସା ପତ୍ର ପାଇଲେ ଯେ ଏବେ ପୁଅଟି ବାହାର କରିଛି ମୁଁ 2-3 ଲକ୍ଷ ଧାର ଉଧାର କରି ଗାଁ ଗଣ୍ଡାରେ ମୋତେ ଲୋକ ଭଲ ପାଆନ୍ତି ବୋଲି ଗାଁ ଗଣ୍ଡାରେ ଧାର ଉଧାର କରିକି ବର୍ତ୍ତମାନ ମୁଁ ପୁଅ ବାହାର କରିଛି କିନ୍ତୁ ଗୋଟାଏ ଟଙ୍କା ଦେଇପାରୁନାହାନ୍ତି ଏ କାଇଁ ବ୍ୟାଙ୍କ ସଂସ୍ଥା କରିଥିଲି ପ୍ରଶାସନ ଆଗରେ ସବୁ ଥାନାରେ ଗଲୁ ତାପରେ ଓଆର୍ ଡିଆର୍ ଅଫିସ ଏଆର୍ ଅଫିସ ସେଠି ଯାଇକି ବସିଲୁ ଥାନା ବି ଘେରେଇ କରିଥିଲୁ ଥାନାରେ ବି ଆମର କମ୍ପ୍ରମାଇଜ୍ ହେଇଥିଲା ଓଆଇସି ନିଜେ କହିଲେ ତୁମେ ଏଫ୍ଆଇଆର୍ ଦିଅ ନାହିଁ ସେ ପଇସା ଦେଇଦେବ ଶ୍ରୀରାମଚନ୍ଦ୍ର ମଲ୍ଲିକ ଯିଏ ପ୍ରେଜେଣ୍ଟ ସେକ୍ରେଟେରୀ ଅଛନ୍ତି ନ ମିଳିଲେ ଆପଣ କ'ଣ କରିବେ ବୋଲି ନ ମିଳିଲେ ଆଜ୍ଞା ଆମେ ସମସ୍ତେ ଗ୍ରାମବାସୀ ସମସ୍ତେ ମନରେ ଅଛି ଆମେ ଯାଇକି ଥାନା ଘେରଉ କରି ସେଇଠି ଆତ୍ମାହୁତି ଦେବୁ ଅଭିଯୋଗ ହୋଇଛି ଦୁର୍ନୀତିର ମୁଖ୍ୟ କାରପଟଦାର ବ୍ୟାଙ୍କର ପୂର୍ବତନ ସେକ୍ରେଟାରୀ ସୁରତ ପରିଡ଼ା ପୋଲିସ ଓ ସମବାୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜମାକାରୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଲୋକଙ୍କୁ ଜମା ଟଙ୍କା ନ ଫେରାଇଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଦେଇଛନ୍ତି ଧମକ କଟକ କିଶୋରନଗର ବ୍ରାହ୍ମଣଖଣ୍ଡ ଗାଁରୁ ଅମିତ କୁମାର ପରିଜା ଅର୍ଗସ୍ ନ୍ୟୁଜ୍